ସେଲିବ୍ରେସନ ଅଧାରାତିରେ ଅଧାରାତିରେ ଯେହେତୁ ଆସନ୍ତାକାଲି ହେଉଛି ଗଣେଶ ପୂଜା ଆମର 100 ଏପିସୋଡ୍ ହେଉଛି ତ ସେଥିପାଇଁ ଆଜି ରାତି 12 ପରେ ଆମେ କାଟିଲେ ସେଲିବ୍ରେସନ କରୁଛୁ ଗଣେଶ ପୂଜା ବା ଗଣେଶ ପୂଜାରେ କ'ଣ ହେଉଛି ଆଜି 100 ଏପିସୋଡ୍ କମ୍ପ୍ଲିଟ୍ ହେଲା ହାପି ବର୍ଥଡେ ତତେ କହିଦେବି ଯା ରାମ ଭାଇ ଆଜି କ'ଣ ଆମର ଅଧରାତିରେ ସେଲିବ୍ରେସନ ହେଉଛି ଆଜି 100 ଏପିସୋଡ୍ କାଲି କମ୍ପ୍ଲିଟ୍ ହେବାକୁ ଯାଉଛି ତ କାଲି ଆମର ସୁଟିଂରେ ଛୁଟି ତ ଆଜି ସେଲିବ୍ରେଟ୍ ହେଉଛି 12 ପରେ ତ 100 ଏପିସୋଡ୍ ହେଇନି ଆପଣମାନେ ଆମକୁ 1 ଓଡ଼ିଶାର ସିରିଏଲ୍ ବନେଇ ଦେଇଛି ତ ଏଇ ଭଲ ପାଇବା ସେମିତି ଥାଉ 1000 ଏପିସୋଡ୍ ହଉ 2000 ଏପିସୋଡ୍ ହଉ ତୋରି ପାଇଁ ତୋ ପାଇଁ ଦେଖୁଥାନ୍ତୁ ରାମ ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ସପୋର୍ଟ କରନ୍ତୁ ମୋତେ ଟିକେ ଟିକେ ଦେବେ ଟିକେ ଟିକେ ନାଇଁ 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 ସପୋର୍ଟ ସବୁବେଳେ ସମାନ ଭାବେ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ମୁଁ ସମସ୍ତ କଳାକାର ଆଉ ଟେକ୍ନିସିଆନ ମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର କୋପରେସନ ଆଉ ଆପଣଙ୍କ ସହାୟତାରେ ମାନେ ଏତେ ବଡ଼ ଗୋଟେ ସିରିଏଲ୍ ହେଇପାରିଛି ବର୍ତ୍ତମାନ ଯିଏ ଓଡ଼ିଶାର ସବୁଠୁ ବେଷ୍ଟ ସିରିଏଲ୍ ହେଇଛି ମୁଁ ତ ବହୁତ ପଛରେ ଆସିଛି ତେଣୁ ମୁଁ ଆଇ ଗିଭ୍ ଅଲ୍ ଦ କ୍ରେଡିଟ୍ ଟୁ ଅଲ୍ ଦ ମେମ୍ବର୍ସ ମାନେ ଜୋରଦାର କରିକି ଏନ୍ଜୟ କରିବା ଲେଟ୍ ଅସ୍ ଗିଭ୍ ଏ ବିଗ୍ କ୍ଲାପ୍ ବିଜନେସ୍ ବୁଝିବା ପାଇଁ ପଳେଇବି ପୁଣି ଶେଷରେ କହିଦେ କହିଦେ ଯେ ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ ଆଉ ତରଙ୍ଗର ସବୁ ସିରିଏଲ୍ ଦେଖନ୍ତୁ ସବୁଠୁ ବଡ଼ କଥା ହେଲା ଆମ ପାଖରେ ଆଜି କୁନି ତାରିଣୀ ଅଛି ସେ ସବୁଠୁ ସାନ ଆଉ ଭାଇନା ହେଉଛନ୍ତି ସବୁଠୁ ବଡ଼ ତେଣୁ ସାନ ବଡ଼ ଦୁଇ ଜଣ ମିଶିକି କାଟନ୍ତି ଏଇଟା ମୁଁ ଖାଇଦେଉଛି।
ଫଟୋ ଉଠାଅ।